ମୟୂରଭଞ୍ଜ ଜିଲ୍ଲା ବାରିପଦାର ଦାମଦରପୁରଠାରେ ଜରାନିବସ ପାଇଁ ଭୂମିପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଭୂମିପୂଜନ ଉତ୍ସବରେ ମୟୂରଭଞ୍ଜ ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେବ ପ୍ରଦୀପ ପ୍ରଜ୍ୱଳନ କରି ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ। ପରେ ସ୍ମୃତିର ଓଡ଼ିଶା ତରଫରୁ ଏକ ସଭାର ଆୟୋଜନ କରାଯାଇଥିଲା। ଟ୍ରଷ୍ଟିର ସଭାପତି ଡକ୍ଟର ସୁମିତ୍ରା ସରେନଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଓଡ଼ିଶା କୃଷି ଶିଳ୍ପ ନିଗମର ଅଧ୍ୟକ୍ଷ ଦେବାଶିଷ ମହାନ୍ତି ଯୋଗ ଦେଇଥିଲେ। ଗୋପବନ୍ଧୁ ଆୟୁର୍ବେଦିକ କଲେଜର ଅଧ୍ୟକ୍ଷ ଡକ୍ଟର ସୁଦର୍ଶନ ବେହେରା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଶେଷରେ ଅନୁଷ୍ଠାନ ତରଫରୁ ଦେବାଶିଷ ମହାନ୍ତି, ସୁଦାମ ମାରାଣ୍ଡି, ଡକ୍ଟର ଶଶିଧର ବିଶ୍ୱାଳ, ଆଡଭୋକେଟ୍ ସୁଶୀଲ କୁମାର ପାତ୍ର, ସାମ୍ବାଦିକ ସଞ୍ଜୀବ କୁମାର ରଞ୍ଜିତ, ଅଭିଷେକ ଯାଦବ, ଟ୍ରଷ୍ଟି ସସ୍ମିତା ମହାପାତ୍ର, ସସ୍ମିତା ତ୍ରିପାଠୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ଅତି ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଆମର ବଡ଼ ଭାଇ ରଜନୀ ଭାଇଙ୍କ ନେତୃତ୍ୱରେ ଏବଂ ସୁମିତ୍ରା ମ୍ୟାଡ଼ାମଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ ହେଉଛି ନିଶ୍ଚିତ ଭାବରେ ମୟୂରଭଞ୍ଜ ଜିଲ୍ଲା ପାଇଁ, ବିଶେଷ କରି ବାରିପଦା ସହର ପାଇଁ ଏହା ଗୋଟେ ଅତି ଯୁଗାନ୍ତକାରୀ ପଦକ୍ଷେପ ପ୍ରତ୍ୟକ୍ଷ ହେବ। ଦେଖନ୍ତୁ, ଭଲ ବିଚାରକୁ ନେଇକି ସେମାନେ କରିଛନ୍ତି। ମୁଁ ଆଶା କରିବି ଅତି ସୁନ୍ଦର ଭାବରେ ସେମାନେ କାର୍ଯ୍ୟକ୍ରମ କରନ୍ତୁ। ଯେଉଁ ଲୋକମାନେ ଅସହାୟ ବ୍ୟକ୍ତିମାନେ ବିଭିନ୍ନ ଘରମାନଙ୍କରେ ଅଛନ୍ତି, ତ ସେଇ ଲୋକମାନଙ୍କୁ ନିଶ୍ଚିତ ଭାବରେ ଏ ଅନୁଷ୍ଠାନ ସହାୟକ ହେବ। ସାଧାରଣ ସମ୍ପାଦକ ଆମ ସମସ୍ତଙ୍କର ଜୋରେ ଟିକେ କରପାଳି ଦିଅନ୍ତୁ। ସୁନ୍ଦର କାର୍ଯ୍ୟକ୍ରମ ସବସ୍କ୍ରାଇବ୍ କରନ୍ତୁ ସଙ୍କେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।